ସୋସିଆଲ ନେଟୱାର୍କର ହଟସ୍ପଟ ଟ୍ୱିଟରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜଲୱା। ସିନେମା ଜଗତର ହାଇ ପ୍ରୋଫାଇଲ୍ ହିରୋ ହୁଅନ୍ତୁ ବା ଖେଳ ଜଗତର ନାମୀ ଦାମୀ ସ୍ପୋର୍ଟସ୍ ଷ୍ଟାର ହୁଅନ୍ତୁ, ଟ୍ୱିଟର ଦୁନିଆରେ ସମସ୍ତଙ୍କୁ ପଛରେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତ 11 ବର୍ଷ ଧରି ଟ୍ୱିଟରରେ ଛାଇ ରହିଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ଟ୍ୱିଟ୍ ମାଧ୍ୟମରେ ମୋଦି ସୋସିଆଲ ନେଟୱାର୍କରମାନଙ୍କର ଦୃଷ୍ଟି ଆକର୍ଷଣ କରିଆସିଛନ୍ତି। 11 ବର୍ଷରେ ମୋଦିଙ୍କ ଟ୍ୱିଟର ଫଲୋଅର୍ ସଂଖ୍ୟା ପହଞ୍ଚିଛି 60 ମିଲିୟନରେ। ଖେଳ ଦୁନିଆ ହେଉ ବା ଏଣ୍ଟରଟେନମେଣ୍ଟର ଦୁନିଆ ଅବା ପଲିଟିକ୍ସ, ଟ୍ୱିଟରରେ ବାଦଶାହ ହେବାରେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ନମ୍ବର ୱାନ୍। ଟ୍ୱିଟରରେ ସଦୀର ସହିଂସା ଅମିତାଭ ବଚ୍ଚନଙ୍କୁ 43.4 ମିଲିୟନ ଲୋକ ଫଲୋ କରୁଛନ୍ତି। ସେହିପରି ଯଦି ସଲମାନ ଖାନଙ୍କ କଥା କହିବା ତେବେ ତାଙ୍କ ଫଲୋଅର୍ ସଂଖ୍ୟା 41.2 ମିଲିୟନ ଏବଂ ତାଙ୍କ ପରେ ପରେ ରହିଛନ୍ତି ଶାହରୁଖ ଖାନ ଯାହାଙ୍କର ଫଲୋଅର୍ ସଂଖ୍ୟା 40.1 ମିଲିୟନ। ଠିକ୍ ସେମିତି ଯଦି ସ୍ପୋର୍ଟସ୍ ଦୁନିଆକୁ ଦେଖିବା, କ୍ରିକେଟ୍ ଦୁନିଆର ଦିଗ୍ଗଜ ବିରାଟ କୋହଲି ହୁଅନ୍ତୁ ବା ଏମ୍ଏସ୍ ଧୋନି, ଦୁଇ ଜଣଙ୍କ ଫଲୋଅର୍ ସଂଖ୍ୟା ବହୁତ ଅଧିକ ହେଲେ ମଧ୍ୟ ପିଏମ୍ ମୋଦିଙ୍କ ଫଲୋଅର୍ ସଂଖ୍ୟା ଆଗରେ ସେସବୁ ବହୁତ କମ୍। ଯଦି ଆମେ ବିଶ୍ୱ କଥା କହିବା ତେବେ ବର୍ତ୍ତମାନ ସମୟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ୍ ଓବାମା ଏବଂ ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରେ ଟ୍ୱିଟରରେ ସବୁଠାରୁ ଅଧିକ ଫଲୋଡ୍ ବ୍ୟକ୍ତିତ୍ୱ ଭାବରେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ସ୍ଥାନରେ ଆସିଛନ୍ତି। 2009ରେ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଟ୍ୱିଟର ଜଏନ୍ କରିଥିଲେ, ତେବେଠାରୁ ଆଜି ଭିତରେ ନରେନ୍ଦ୍ର ମୋଦି ପୁରା ବିଶ୍ୱର ଟ୍ୱିଟରଙ୍କ ମଧ୍ୟରେ ବହୁଳ ଭାବରେ ଲୋକପ୍ରିୟ ହୋଇଆସିଛନ୍ତି, ଯାହା 2014 ନିର୍ବାଚନ ସମୟରେ ସବୁଠାରୁ ଅଧିକ ଶୀର୍ଷରେ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ .ଇନ୍।